ନମସ୍କାର, ଜୟ ଜଗନ୍ନାଥ। ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଶୀତୁଆ ସକାଳର ମୋର ଏକ ମିନି ଭ୍ଲଗ୍ରେ। ସରି ସରି ସାଙ୍ଗମାନେ, ସକାଳ ହେଇନି ମ, ହେଲେ ଭୋର ହେଇଛି। ଆଉ ଭୋରୁ କୁଆଡ଼େ ବାହାରି ଗଲୁ ଏବେ ଜାଣିଲେ ତ? ବାହାରି ଗଲୁ ମାନେ ମୋ ମାମା, ବାବା, ମୋ ଭାଇ ଆଉ ମୁଁ ମିଶି ପୁରୀ ବାହାରି ଯାଇଥିଲୁ। ଯେହେତୁ ମହାପ୍ରଭୁ ଆମକୁ ଡାକିଥିଲେ। ଡାକିଥିଲେ ମାନେ କ'ଣ, କଲ୍ କରିଥିଲେ ନା କ'ଣ? ଡୋରି ଲଗେଇଥିଲେ। ମହାପ୍ରଭୁଙ୍କ ଡୋରି ଲାଗିବାରୁ ଆମେ ବହୁତ ଦିନ ପରେ ଚାରିଜଣ ଯାକ ମିଶି ମହାପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚି ଯାଇଥିଲୁ। ଯେହେତୁ ସକାଳୁ ସକାଳୁ ଏତେ କଷ୍ଟ କରି ପହଞ୍ଚିଛୁ, ମହାପ୍ରଭୁ ଖୁସି ହେଇ ସାହାଣ ମେଲା ରଖିଥିଲେ ଆଉ ଆମେ ବହୁତ ଭଲସେ ପ୍ରଭୁଙ୍କ ଦର୍ଶନ କରିନେଲୁ। ହେ ମହାପ୍ରଭୁ, ଜାଣତରେ ହେଉ କିମ୍ବା ଅଜାଣତରେ ଯାହା ବି ଭୁଲ କରୁଛି, କ୍ଷମା କରିଦେବ। ଜାଣି ଜାଣି ଭୁଲ କରୁଛି ନା କ'ଣ? ତାପରେ ଆମେ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲୁ। ହେଲେ ଗୁଣ୍ଡିଚା ରାଣୀ ରାଗିକି ମନ୍ଦିର ଭିତରେ କାମ କରିକି ମନ୍ଦିର ବାହାର କବାଟ ବନ୍ଦ କରିଦେଇଥିଲେ। ଛାଡ଼ ଛାଡ଼, ସେଠୁ ମନ ଦୁଃଖରେ ମନ ଖୁସି କରିବା ପାଇଁ ଆମେ ଆସିକି ବେଳାଭୂମିରେ ପହଞ୍ଚିଗଲୁ। ସକାଳୁ ସକାଳୁ ବେଳାଭୂମିର ଯେଉଁ ସୁନ୍ଦର ଶାନ୍ତ ପରିବେଶ, ଆଉ ଘୋଡ଼ା ଆଉ ଓଟ ମାନେ ସକାଳୁ ଯେଉଁ ପରିଶ୍ରମ କଲେଣି, ମୁଁ କ'ଣ କମ୍ ପରିଶ୍ରମ କରିଛି ନା କ'ଣ? ମୁଁ ଗୋଟେ ବଡ଼ ଗଧ ହେଇକି ସକାଳୁ ଉଠିକି ପୁରୀ ଆସିକି ପହଞ୍ଚି ଯାଇଛି। ଆଉ ଏଇଠି ସମୁଦ୍ରକୁ ଦେଖି समंदर में किनारा तू ଗୀତଟା ମନେ ମନେ ଭାବିଥିଲି, ହେଲେ ଏବେ ଗାଇଦେଲି। ଆଉ ତାପରେ ଆସି ବାବା ଲୋକନାଥଙ୍କ ପାଖେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ବାବା ପ୍ରଥମରୁ ହିଁ ଦର୍ଶନ ଦେଇ ଦେଇଥିଲେ। ମୁଁ ଯେହେତୁ ଏତେ ଭିଉୟର୍ସ ମାନଙ୍କ ପାଇଁ ଭିଡ଼ିଓ ବନଉଛି, ମୁଁ ତ ଯାଇ ଭିତରେ ଦର୍ଶନ କରିଦେବି, ହେଲେ ସମସ୍ତେ କେମିତି ଦର୍ଶନ କରିବେ ଯେ? ଫୋନ୍ ତ ଆଲାଉ ନଥିଲା ନା। ତେଣୁ ବାହାରୁ କିଛି ଛୋଟ ଛୋଟ କ୍ଲିପ୍ ନେଇ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। କ୍ଷମା କରିଦେବେ, ଫୋନ୍ ତ ଆଲାଉ ନାହିଁ, କେମିତି ବାବାଙ୍କ ଦର୍ଶନ କରାଇଥାନ୍ତି ଯେ? ଏବେ ଆମେ ବାହାରି ଗଲୁ ଘର ଅଭିମୁଖେ। ଆଉ ଇଏ ଯେଉଁ ଆମ ଡ୍ରାଇଭର, ଇଏ ହେଲା ମୋ ଭାଇ। ଭାଇ କମ୍, ଡ୍ରାଇଭର ଅଧିକା ଯେ। ଦେଖୁନାହାନ୍ତି, କେତେ କଟିଂ ଦେଖିକି ସ୍ପିଡ଼ ସ୍ପିଡ଼ ଗାଡ଼ିଟାକୁ ଭିଡ଼େଇ ଦେଉଛି। ହଉ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ମଜାବାଲା ମିନି ଭ୍ଲଗ୍ରେ। ରହୁଛି, ଟାଟା।